ଗୋଟେ ସକ୍ଷମତାର ମହିଳାର ସକ୍ଷମତାର କାହାଣୀ, ସଂଘର୍ଷର କାହାଣୀ। ତା ସହିତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ସବୁ କଥା ଘଟଣା ଘଟୁଛି ତାକୁ ନେଇକି ବହୁତ ଷ୍ଟ୍ରଙ୍ଗ ମେସେଜ ଅଛି। ମୁଁ ପୁରା ସେଥିପାଇଁ କ୍ରେଡିଟ୍ ଦେବି ସୁପ୍ରୀତିଙ୍କୁ, ସିଏ ସୋ ନାଇସ୍ ଅଫ୍ ହର। ସିଏ ଓଡ଼ିଆ ଝିଅମାନଙ୍କୁ ଆଉ ଓଡ଼ିଶାକୁ ଓଡ଼ିଆ ମୁଭିଜ୍କୁ ପ୍ରମୋଟ୍ କରିବା ପାଇଁ ସେ ଗୋଟେ ଇନିସିଏଟିଭ୍ ମଧ୍ୟ ସିଏ ତାଙ୍କ ତରଫରୁ ପ୍ରଥମେ କହିଲେ, ତ ଆମେ ଦୁଇ ଜଣ ମିଶିକି ତା'ପରେ ପ୍ଲାନ୍ କଲୁ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ଦିସ୍। ଆଉ ସମସ୍ତେ ଓଡ଼ିଆ ମୁଭିକୁ ଦେଖିବା ଦରକାର, ବର୍ତ୍ତମାନ ସମୟ ଆସିଛି ଆଉ ମହିଳା କୈନ୍ଦ୍ରିକ ସିନେମା ମଧ୍ୟ ହେବା ଉଚିତ। ବହୁତ ପରିଶ୍ରମ କରିବାକୁ ପଡ଼ିଛି ଆଉ ପରିଶ୍ରମ ସଫଳ ମଧ୍ୟ ହେଇଛି, ସେତେବେଳେ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ହେଉଛି। ଦୁଇ ଦିନ ହେଇଗଲାଣି, ବହୁତ ଭଲ ରେସ୍ପନ୍ସ ଅଛି, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଭିର ରେସ୍ପନ୍ସ ଯେତିକି ବି ଲୋକମାନଙ୍କଠୁ ଆସୁଛି ବହୁତ ହି ଭଲ ଲାଗୁଛି ଶୁଣିକି। ତ ଆଶା କରୁଛି ନାରୀ କେନ୍ଦ୍ରିକ ଏଇ ଯେଉଁ ଫିଲ୍ମଟି ହେଇଛି ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ତ ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେହେତୁ ଆଜିକାଲିର ସୋସିଆଲ ମିଡ଼ିଆ ଉପରେ ବେସ୍ କରିକି ଷ୍ଟୋରିଟି ବନା ହେଇଛି, ତ ଲୋକମାନେ ବହୁତ ହି ରିଲେଟ୍ କରିବେ ତାଙ୍କ ନିଜ ରିଅଲ ଲାଇଫ୍ ସହିତ। ଲୁକ୍ରୁ ଦେଖିକି ଜାଣିପାରୁଥିବେ ଯେ ଲୁକ୍ଟି ହେଉଛି କମ୍ପ୍ଲିଟଲି ଡିଫରେଣ୍ଟ ମୋ ଲୁକ୍ଠୁ। ଲଙ୍ଗ୍ ହେୟାର୍, ସେ ଯେଉଁ ବ୍ଲୁ ଲେନ୍ସ, ଆଶାବାଦୀ ଥିଲି ଯେ ଲୋକମାନଙ୍କୁ ଏ ଲୁକ୍ଟି ଭଲ ଲାଗିବ। ତ ହଲ୍ରୁ ବାହାରି ତ ସମସ୍ତଙ୍କ ମୁହଁରୁ ଯେତେବେଳେ ନିଜ ପ୍ରଶଂସା ଟିକେ ଶୁଣୁଛି ତ ଖୁସି ହେଉଛି। ତ ହଁ, ଗୋଟେ ଆଣ୍ଟି ହିରୋ, ଗୋଟେ ଆଣ୍ଟି ହିରୋ ସେଡ଼୍ର କ୍ୟାରେକ୍ଟରଟିଏ, ତ ଏ କ୍ୟାରେକ୍ଟରଟି କରିବାକୁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ତ ମୁଁ ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିଥିବ ଏ କ୍ୟାରେକ୍ଟରଟି। ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଆସନ୍ତୁ, ଏବଂ ଆପଣମାନେ ଭଲ ପାଇବା ନିହାତି ଦରକାର ପ୍ଲିଜ୍। ଯେତେବେଳେ ଫିଲ୍ମର ଟ୍ରେଲର ରିଲିଜ୍ ହେଇଥିଲା ସେତେବେଳେ ସୋସିଆଲ ମିଡ଼ିଆରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ପାଇଥିଲୁ। ତା ସହିତ ଆମ ଫିଲ୍ମ ଫ୍ରେଟର୍ନିଟିରୁ ବି ବହୁତ ଜଣେ ପ୍ରଡ୍ୟୁସର୍, ଡାଇରେକ୍ଟର, ଆର୍ଟିଷ୍ଟ ଫୋନ୍ କରିକି କହିଥିଲେ ଫିଲ୍ମଟିର ଟ୍ରେଲର ବହୁତ ଭଲ ଲାଗୁଛି ବୋଲି। ଆଉ ଫିଲ୍ମ ରିଲିଜ୍ ହେଲା, ଫିଲ୍ମ ଆଜି ଥାର୍ଡ଼ ଡେ ପ୍ରିମିୟରରେ ବି ବହୁତ ଲୋକ ଦେଖିଥିଲେ ଏବଂ ସେମାନେ ବି ତାଙ୍କର ଭ୍ୟୁ ଦେଇଥିଲେ ଯେ ଫିଲ୍ମଟି ଭଲ ହେଇଛି ବୋଲି। ତା ଛଡ଼ା ଅନ୍ୟ ଯେଉଁ ଥିଏଟର୍ରେ ବି ରିଲିଜ୍ ହେଇଛି ଓଡ଼ିଶାରେ, ସେଠୁ ବି କିଛି ପଜିଟିଭ୍ ରେସ୍ପନ୍ସ ଆମେ ପାଇଛୁ। ଆଜି ଥାର୍ଡ଼ ଡେ ଫିଲ୍ମ ଚାଲିଛି, ତ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିବି ପ୍ଲିଜ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ସୋସିଆଲ ମିଡ଼ିଆରେ ଦେଖି ଆପଣ ଆପଣଙ୍କର ମତାମତ ଦେଇପାରିବେ, କିନ୍ତୁ ଫିଲ୍ମଟି ଦେଖନ୍ତୁ। ଆମେ ଓଡ଼ିଆ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ନିହାତି ଜରୁରୀ, ତ ଆସନ୍ତୁ ଫିଲ୍ମଟିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।